ଆମେ ସମସ୍ତେ ଜାଣିନ୍ତି ଭାରତ ଆଜି ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଚାରିଆଡ଼େ ବିକାଶ। କିନ୍ତୁ ଗୋଟେ ମିନିଟ୍, କେବେ ଭାବିଛନ୍ତି କି ଏସବୁ ପାଇଁ ଆମେ ବ୍ୟବହାର କରୁଥିବା ପ୍ରାକୃତିକ ସମ୍ବଳ ସବୁଦିନ ପାଇଁ ରହିବ? ସତ କହିଲେ ନା, ଆମ ସମ୍ବଳ ସୀମିତ। ତେବେ ଏହି ବିକାଶର ଦୌଡ଼ରେ ଆଉ ପରିବେଶର ସୁରକ୍ଷା ଭିତରେ ସନ୍ତୁଳନ କେମିତି ରଖାଯିବା, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆସନ୍ତୁ ଆଜି ଏହି ପ୍ରଶ୍ନର ଉତ୍ତର ଖୋଜିବା ଆଉ ସମ୍ବଳ ଓ ନିରନ୍ତର ବିକାଶର କଥାକୁ ଟିକେ ଭଲ ଭାବରେ ବୁଝିବା। ଆଚ୍ଛା, ତେବେ ଆଜିର ଏହି ଆଲୋଚନାରେ ଆମେ କ'ଣ ସବୁ ଦେଖିବା? ପ୍ରଥମେ ତ ସମ୍ବଳ ଜିନିଷଟା କ'ଣ ତାକୁ ବୁଝିବା। ତାପରେ ଦେଖିବା ତାକୁ କେମିତି ଅଲଗା ଅଲଗା ଭାଗରେ ବଣ୍ଟାଯାଇଛି, ଆଉ ଆମ ଦେଶ ଭାରତରେ ଏହାର ଯୋଜନା କେମିତି ହୁଏ ସେ ବିଷୟରେ ବି ଜାଣିବା। ଏହାପରେ ଆମେ ନିରନ୍ତର ବିକାଶ କଥା କହିବା। ଏହି ଶେଷରେ ଗୋଟେ ଉଦାହରଣ ଭାବେ ଆମେ ଭୂମି ଓ ମାଟି କଥା ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଆମର ଏହି ଆଲୋଚନାକୁ ଶେଷ କରିବା। ହଉ ତେବେ ଚାଲନ୍ତୁ ଏକଦମ ମୂଳ କଥାରୁ ଆରମ୍ଭ କରିବା। ସମ୍ବଳ ଏ ଶବ୍ଦଟା ତ ଆମେ ବହୁତ ଶୁଣୁ, କିନ୍ତୁ ପ୍ରକୃତିରେ ଏହାର ମାନେ କ'ଣ? ମାନେ ପ୍ରକୃତିରେ ଥିବା କୋଉ ଗୋଟିଏ ଜିନିଷ କେମିତି ହଠାତ୍ ଆମ ପାଇଁ ଏତେ ମୂଲ୍ୟବାନ, ଏତେ ଜରୁରୀ, ମାନେ ସମ୍ବଳ ହୋଇଯାଏ? ଆଉ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତିରେ ଯାହା ବି ଅଛି କ'ଣ ସବୁକିଛି ସମ୍ବଳ? ପାହାଡ଼, ନଈ, ପଥର ସବୁ? ଭାବିବାକୁ ଗଲେ ପ୍ରଶ୍ନଟା ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହାର ଉତ୍ତର ବହୁତ କିଛି ସ୍ପଷ୍ଟ କରିଦେବ। କେବଳ ପ୍ରକୃତିରେ ଅଛି ବୋଲି କ'ଣ ଗୋଟେ ଜିନିଷ ସମ୍ବଳ ହୋଇଯାଏ? ଚାଲନ୍ତୁ ଦେଖିବା। ଆଚ୍ଛା, ତ ଉତ୍ତର ହେଉଛି ନା, ସବୁ ଜିନିଷ ସମ୍ବଳ ନୁହେଁ। ଗୋଟେ ଜିନିଷକୁ ସମ୍ବଳ କହିବା ପାଇଁ ତିନୋଟି ମୁଖ୍ୟ ସର୍ତ୍ତ ପୂରଣ ହେବା ଦରକାର। ପ୍ରଥମ କଥା, ବୈଷୟିକ ଜ୍ଞାନ, ମାନେ ଆମ ପାଖରେ ସେ ଜିନିଷକୁ ବାହାର କରି ବ୍ୟବହାର କରିବାର ଜ୍ଞାନକୌଶଳ ଥିବା ଦରକାର। ଦ୍ୱିତୀୟରେ, ଅର୍ଥନୈତିକ ସମ୍ଭାବ୍ୟତା, ସେଇଟାକୁ ବାହାର କରିବାକୁ ଯେତିକି ଖର୍ଚ୍ଚ ହେବ ତାଠୁ ଅଧିକ ଲାଭ ମିଳିବା ଦରକାର। ଆଉ ତୃତୀୟରେ, ସାଂସ୍କୃତିକ ସ୍ୱୀକୃତି, ମାନେ ଆମ ସମାଜ ସେ ଜିନିଷର ବ୍ୟବହାରକୁ ଗ୍ରହଣ କରିବା ଦରକାର। ଯେତେବେଳେ ଏହି ତିନୋଟା ଜିନିଷ ଏକାଠି ହୁଏ, ସେତେବେଳେ ଯାଇ ପ୍ରକୃତିର କୌଣସି ବସ୍ତୁ ଆମ ପାଇଁ ଏକ ମୂଲ୍ୟବାନ ସମ୍ବଳ ପାଲଟିଯାଏ। ହଁ, ଏବେ ତ ଆମେ ଜାଣିଗଲେ ସମ୍ବଳ କ'ଣ, କିନ୍ତୁ ଏତେ ପ୍ରକାରର ସମ୍ବଳକୁ ଠିକ୍ ଭାବରେ ବୁଝିବାକୁ ହେଲେ ଆଉ ପରିଚାଳନା କରିବାକୁ ହେଲେ ଆମକୁ ସେଗୁଡ଼ିକୁ ଅଲଗା ଅଲଗା ଭାଗରେ ବାଣ୍ଟିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ସମ୍ବଳଗୁଡ଼ିକୁ କେମିତି ବର୍ଗୀକରଣ କରାଯାଏ। ସବୁଠୁ ପ୍ରଥମେ ଉତ୍ପତ୍ତି ହିସାବରେ, ମାନେ ସେଗୁଡ଼ିକ କେଉଁଠୁ ଆସିଛି। ଏଠିରେ ଦୁଇ ପ୍ରକାର ଅଛି। ଗୋଟେ ହେଲା ଜୈବିକ, ଯାହା ଜୀବଜଗତରୁ ମିଳେ, ଯେମିତିକି ଗଛପତ୍ର, ଜୀବଜନ୍ତୁ, ଆଉ ଅନ୍ୟଟି ହେଲା ଅଜୈବିକ, ଯାହା ନିର୍ଜୀବ ବସ୍ତୁରୁ ମିଳେ, ଯେମିତି ପଥର, ମାଟି ଆଉ ଖଣିଜ ପଦାର୍ଥ। ଏହାପରେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ଗୀକରଣ, ଆଉ ତାହା ହେଲା ସମାପ୍ତି ହିସାବରେ, ମାନେ ବ୍ୟବହାର ପରେ ସେଗୁଡ଼ିକ ସରିଯିବା ନା ନାହିଁ। ଏଥିରେ ବି ଦୁଇ ପ୍ରକାର। ଗୋଟେ ହେଲା ନବୀକରଣ ଯୋଗ୍ୟ, ଯେମିତି ସୂର୍ଯ୍ୟକିରଣ, ପବନ, ଯାହା ସରିବାର ନାହିଁ। ଆଉ ଦ୍ୱିତୀୟଟି ହେଲା ଅଣନବୀକରଣ ଯୋଗ୍ୟ, ଯେମିତି କୋଇଲା ଆଉ ପେଟ୍ରୋଲ। ଏଗୁଡ଼ିକୁ ତିଆରି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗେ, ଆଉ ଥରେ ସରିଗଲେ ମାନେ ସରିଗଲା। ଆଉ ଏହି ପାର୍ଥକ୍ୟ ହିଁ ଆଜିର ସମୟରେ ନିରନ୍ତର ବିକାଶର ମୂଳ କଥା। ତାପରେ ଆସୁଛି ମାଲିକାନା, ମାନେ କିଏ ଏ ସମ୍ବଳର ମାଲିକ। ଏଥିରେ ଦେଖନ୍ତୁ ଚାରି ପ୍ରକାରର ଅଛି। ପ୍ରଥମ ହେଲା ବ୍ୟକ୍ତିଗତ, ଯେମିତି କାହାର ନିଜ ଚାଷଜମି ବା ଘର। ଦ୍ୱିତୀୟରେ ସାମୁଦାୟିକ, ଯେମିତି ଗାଁ ପୋଖରୀ ବା ପାର୍କ, ଯାହାକୁ ସମସ୍ତେ ବ୍ୟବହାର କରନ୍ତି। ତୃତୀୟରେ ହେଲା ଜାତୀୟ ସମ୍ବଳ, ଯେମିତି ଆମ ଦେଶର ଖଣିଜ, ଜଙ୍ଗଲ ଏସବୁ। ଆଉ ଶେଷରେ ଆନ୍ତର୍ଜାତୀୟ ସମ୍ବଳ, ମାନେ ସମୁଦ୍ର ଉପକୂଳରୁ 200 ନଟିକାଲ ମାଇଲ ପରେ ଯାହା ବି ଅଛି, ସେଗୁଡ଼ାକ କୌଣସି ଗୋଟିଏ ଦେଶର ନୁହେଁ, ବରଂ ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ପରିଚାଳିତ ହୁଏ। ଆଉ ଶେଷ ବର୍ଗୀକରଣ ହେଉଛି ବିକାଶର ସ୍ତର ହିସାବରେ। ଏଥିରେ ଚାରୋଟି ଭାଗ ଅଛି। ପ୍ରଥମେ ସମ୍ଭାବ୍ୟ ସମ୍ବଳ, ଏମିତି ସମ୍ବଳ ଯାହା ଅଛି ବୋଲି ଆମେ ଜାଣୁ କିନ୍ତୁ ଏବେ ବ୍ୟବହାର କରୁନୁ, ଯେମିତି ରାଜସ୍ଥାନର ସୌରଶକ୍ତି। ଦ୍ୱିତୀୟରେ ବିକଶିତ ସମ୍ବଳ, ଯାହାର ସର୍ବେକ୍ଷଣ ହୋଇସାରିଛି ଆଉ ଆମେ ବ୍ୟବହାର ବି କରୁଛୁ। ତୃତୀୟରେ ଭଣ୍ଡାର, ଏମିତି ସମ୍ବଳ ଯାହା ଅଛି କିନ୍ତୁ ତାକୁ ବ୍ୟବହାର କରିବା ପାଇଁ ଆମ ପାଖରେ ଠିକ୍ ଜ୍ଞାନକୌଶଳ ନାହିଁ। ଆଉ ଶେଷରେ ହେଲା ସଂରକ୍ଷିତ, ଏମିତି ସମ୍ବଳ ଯାହାକୁ ଆମେ ଏବେ ବ୍ୟବହାର କରିପାରିବା କିନ୍ତୁ ଭବିଷ୍ୟତ ପାଇଁ ସାଇତି ରଖିଛୁ। ହଉ ତେବେ ଏସବୁ ତ ଗଲା ସମ୍ବଳର ବର୍ଗୀକରଣ। ଏବେ ଆସନ୍ତୁ ଆମ ଦେଶ ଭାରତ କଥା ଦେଖିବା। ଏତେ ବଡ଼ ଦେଶ, ଏତେ ଲୋକ, ଏତେ ବିବିଧତା, ଏଠାରେ ସମ୍ବଳର ଯୋଜନା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଆମ ଦେଶରେ ସବୁଠୁ ବଡ଼ ସମସ୍ୟା ହେଲା ସମ୍ବଳର ଅସମାନ ବଣ୍ଟନ। ମାନେ ସବୁ ଜାଗାରେ ସବୁକିଛି ମିଳେ ନାହିଁ। ଯେମିତି ଦେଖନ୍ତୁ, ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ଅଛି, କିନ୍ତୁ ଅନ୍ୟ ଭିତ୍ତିଭୂମିର ଅଭାବ। ସେପଟେ ଅରୁଣାଚଳ ପ୍ରଦେଶରେ ପ୍ରଚୁର ପାଣି ଅଛି, କିନ୍ତୁ ବିକାଶ କମ୍। ଆଉ ରାଜସ୍ଥାନରେ ସୌରଶକ୍ତି ଆଉ ପବନ ଶକ୍ତିର ଭଣ୍ଡାର, କିନ୍ତୁ ପାଣିର ଅଭାବ। ତେଣୁ ଏଇ ଯେଉଁ ଆଞ୍ଚଳିକ ଅସମାନତା ଅଛି, ତାକୁ ଦୂର କରି ପୁରା ଦେଶର ସମାନ ବିକାଶ କରିବା ପାଇଁ ଏକ ଭଲ ଜାତୀୟ ଯୋଜନା ନିହାତି ଦରକାର। ତେବେ ଏହି ସମସ୍ୟାର ସମାଧାନ ପାଇଁ
ଭାରତରେ 3ଟି ପର୍ଯ୍ୟାୟରେ ଯୋଜନା କରାଯାଏ। ପ୍ରଥମ ପର୍ଯ୍ୟାୟରେ କେଉଁଠି କ'ଣ ସମ୍ବଳ ଅଛି ତାର ସର୍ବେକ୍ଷଣ କରି ମାନଚିତ୍ର ତିଆରି କରି ଗୋଟେ ତାଲିକା ବନାଯାଏ। ଦ୍ୱିତୀୟ ପର୍ଯ୍ୟାୟରେ ସେ ସମ୍ବଳକୁ ବାହାର କରିବା ପାଇଁ କ'ଣ ଜ୍ଞାନକୌଶଳ ଦରକାର, କେମିତି ଲୋକ ଦରକାର, ସେସବୁର ଏକ ଯୋଜନା ତିଆରି ହୁଏ। ଆଉ ଶେଷରେ ତୃତୀୟ ପର୍ଯ୍ୟାୟରେ ଏହି ସମ୍ବଳ ବିକାଶ ଯୋଜନାକୁ ପୁରା ଦେଶର ବିକାଶ ଯୋଜନା ସହିତ ଯୋଡ଼ି ଦିଆଯାଏ, ଯାହାଫଳରେ ସବୁକିଛି ଠିକ୍ ଭାବରେ ଆଗକୁ ବଢ଼ିପାରିବ। ଆଚ୍ଛା, ଆମେ ଯୋଜନା କଥା ତ କହିଲେ, କିନ୍ତୁ ଆଗକୁ ବଢ଼ିବାର ସବୁଠୁ ଭଲ ରାସ୍ତା କ'ଣ? କେବଳ ବିକାଶ ନା ଆଉ କିଛି? ଉତ୍ତର ହେଉଛି ନିରନ୍ତର ବିକାଶ। ଆସନ୍ତୁ ଜାଣିବା ଏହାର ପ୍ରକୃତ ଅର୍ଥ କ'ଣ। ଏହାର ସଂଜ୍ଞାଟି ବହୁତ ସୁନ୍ଦର ଆଉ ସରଳ। ନିରନ୍ତର ବିକାଶର ଅର୍ଥ ହେଲା ଆମେ ଆମର ଆଜିଲା ଆବଶ୍ୟକତାକୁ ଏମିତି ପୂରଣ କରିବା ଯେମିତି ଆମର ଆଗାମୀ ପିଢ଼ି ସେମାନଙ୍କର ଆବଶ୍ୟକତା ପୂରଣ କରିବାରେ କୌଣସି ଅସୁବିଧା ନ ଭୋଗନ୍ତୁ। ମାନେ ଆମେ ସବୁ ସମ୍ବଳକୁ ଆଜି ହିଁ ଶେଷ କରି ରାଖିଦେବାନି, ବରଂ ଭବିଷ୍ୟତ ପାଇଁ ବି କିଛି ସଞ୍ଚୟ କରି ରଖିବା। ଏହାକୁ ବୁଝିବା ପାଇଁ ଗୋଟେ ବଢ଼ିଆ ଉଦାହରଣ ଅଛି, ତିନିଗୋଳିଆ ଚୌକିର ଉଦାହରଣ। ଭାବନ୍ତୁ, ନିରନ୍ତର ବିକାଶ ଗୋଟେ ତିନିଗୋଳିଆ ଚୌକି। ତାର ଗୋଟେ ଗୋଡ଼ ହେଲା ପରିବେଶ, ଦ୍ୱିତୀୟ ଗୋଡ଼ ହେଲା ଅର୍ଥନୀତି ଆଉ ତୃତୀୟ ଗୋଡ଼ ହେଲା ସମାଜ। ଏବେ କୁହନ୍ତୁ, ଯଦି ଏଥିରୁ ଗୋଟିଏ ବି ଗୋଡ଼ ଭାଙ୍ଗିଯାଏ ବା ଦୁର୍ବଳ ହୋଇଯାଏ, ତେବେ କ'ଣ ହେବ? ପୁରା ଚୌକିଟା ଓଲଟି ପଡ଼ିବ। ଠିକ୍ ସେମିତି ପ୍ରକୃତ ବିକାଶ ପାଇଁ ଏହି ତିନୋଟି ଭିତରେ ସନ୍ତୁଳନ ରହିବା ନିହାତି ଜରୁରୀ। ତେବେ ଏସବୁ ଥିଲା ତତ୍ତ୍ୱ କଥା। ଚାଲନ୍ତୁ ଏବେ ଟିକେ ବାସ୍ତବ ସ୍ଥିତି ଦେଖିବା। ଆଉ ଏହି ସବୁ ନୀତିକୁ ଆମ ଦେଶର 2ଟି ସବୁଠାରୁ ମୂଳ ସମ୍ବଳ ମାନେ ଭୂମି ଆଉ ମାଟି ତାରି ଉପରେ ପ୍ରୟୋଗ କରି ଦେଖିବା। ଆମ ଦେଶର ଭୂମି ବ୍ୟବହାରକୁ ଦେଖିଲେ ମୋଟାମୋଟି ଭାବେ 45% ଜମିରେ ଚାଷ ହୁଏ। ପ୍ରାୟ 23% ଜଙ୍ଗଲ ଅଛି ଆଉ ବାକିତକ ଅନ୍ୟ କାମରେ ଲାଗେ। ଏସବୁ ତ ଠିକ୍ ଅଛି, କିନ୍ତୁ ଆଜିକାଲି ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି ଭୂମି ଅବକ୍ଷୟ, ମାନେ ଜମିର ଗୁଣବତ୍ତା ନଷ୍ଟ ହେବା। ତେବେ ଏହି ଭୂମି ଅବକ୍ଷୟ ହେଉଛି କାହିଁକି? ଏହାର କାରଣ କ'ଣ? ଦେଖନ୍ତୁ, ଏହାର ଅନେକ କାରଣ ଅଛି, ଯେମିତିକି ଆଖିବୁଜା ଜଙ୍ଗଲ କଟା, କିଛି ରାଜ୍ୟରେ ଅତ୍ୟଧିକ ପଶୁଚାରଣ, ଆଉ ଆମ ଝାଡ଼ଖଣ୍ଡ, ଓଡ଼ିଶା ଭଳି ରାଜ୍ୟରେ ଅନିୟନ୍ତ୍ରିତ ଖଣି ଖନନ। ଏହାଛଡ଼ା ଶିଳ୍ପରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଆଉ ପଞ୍ଜାବ, ହରିୟାଣା ଭଳି ରାଜ୍ୟରେ ଅତ୍ୟଧିକ ଜଳସେଚନ ଯୋଗୁଁ ଜମି ଲୁଣିଆ ହୋଇଯିବା, ଏସବୁ ବି ମୁଖ୍ୟ କାରଣ। ହଉ, ସମସ୍ୟା ତ ଜାଣିଲେ, କିନ୍ତୁ ଏହାର ସମାଧାନ କ'ଣ ନାହିଁ? ନିଶ୍ଚୟ ଅଛି। ଯଦି ଆମେ ବେଶୀରୁ ବେଶୀ ଗଛ ଲଗାଇବା, ପଶୁଚାରଣକୁ ନିୟନ୍ତ୍ରଣ କରିବା, ଖଣି କାମକୁ ଠିକ୍ ଭାବରେ ପରିଚାଳନା କରିବା, ଆଉ ପାହାଡ଼ିଆ ଅଞ୍ଚଳରେ ଧାପ ଧାପ କରି ଚାଷ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଭୂମିକୁ ସୁରକ୍ଷିତ ରଖିପାରିବା। ଭୂମି ପରେ ଆସନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କଥା କହିବା, ଆଉ ତାହା ହେଲା ମୃତ୍ତିକା ବା ମାଟି। ଆମ ଦେଶ ଏତେ ବିବିଧ ଯେ ଏଠାରେ ମାଟିର ପ୍ରକାର ବି ଅଲଗା ଅଲଗା। କେଉଁଠି ନଦୀ କୂଳରେ ଉର୍ବର ପଟୁ ମାଟି, ତ ଦାକ୍ଷିଣାତ୍ୟରେ କପା ଚାଷ ପାଇଁ ପ୍ରସିଦ୍ଧ କଳା ମାଟି, ପୁଣି କେଉଁଠି ଲାଲ ଆଉ ହଳଦିଆ ମାଟି, ତ ଆଉ କେଉଁଠି ଲ୍ୟାଟେରାଇଟ୍ ମାଟି। ଏମିତି ଅନେକ ପ୍ରକାରର ମାଟି ଆମ ଦେଶରେ ଅଛି। କିନ୍ତୁ ଭୂମି ଅବକ୍ଷୟ ଭଳି ମାଟିର ବି ଗୋଟେ ବଡ଼ ଶତ୍ରୁ ଅଛି, ଆଉ ତାହା ହେଲା ମୃତ୍ତିକା କ୍ଷୟ। ଏଥିରେ କ'ଣ ହୁଏ ନା, ପବନ କିମ୍ବା ପାଣି ମାଟିର ସବୁଠୁ ଉପରର ଉର୍ବର ଅଂଶକୁ ଧୋଇ ନେଇଯାଏ। ଏହାକୁ ରୋକିବା ପାଇଁ ବି ଉପାୟ ଅଛି, ଯେମିତିକି ପାହାଡ଼ିଆ ଢାଲୁରେ କଣ୍ଟୁର ହଳ କରିବା, ପବନକୁ ରୋକିବା ପାଇଁ ଧାଡ଼ି ଧାଡ଼ି କରି ଅଲଗା ଅଲଗା ଫସଲ କରିବା, ଆଉ ସବୁଠୁ ଭଲ ଉପାୟ ହେଲା ଅଧିକ ଗଛ ଲଗାଇବା, ଯାହା ମାଟିକୁ ତା ଚେରରେ ଜାବୁଡ଼ି ଧରିବ। ଆଚ୍ଛା, ଆଲୋଚନାର ଏହି ପର୍ଯ୍ୟାୟରେ ଚାଲନ୍ତୁ ଟିକେ ପଛକୁ ଫେରିଯିବା। ମନେ ଅଛି ଆମେ ଭଣ୍ଡାର ସମ୍ବଳର କଥା କହୁଥିଲେ? ଏମିତି ସମ୍ବଳ ଯାହା ପ୍ରକୃତିରେ ତ ଅଛି, କିନ୍ତୁ ଆମ ପାଖରେ ତାକୁ ବ୍ୟବହାର କରିବାର ଜ୍ଞାନକୌଶଳ ନାହିଁ। ଏହାର ସବୁଠୁ ବଡ଼ ଉଦାହରଣ ହେଲା ପାଣି। ଆମେ ଜାଣୁ ପାଣିରୁ ହାଇଡ୍ରୋଜେନ୍ ବାହାର କରି ତାକୁ ଶକ୍ତି ଉତ୍ସ ଭାବେ ବ୍ୟବହାର କରାଯାଇପାରିବ, କିନ୍ତୁ ବର୍ତ୍ତମାନ ସେହି ଜ୍ଞାନକୌଶଳ ଆମ ପାଖରେ ସହଜରେ ଉପଲବ୍ଧ ନୁହେଁ। ଏଇଠି ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ଆଜି ଆମ ପାଇଁ କେବଳ ଏକ ଭାଣ୍ଡାର ହୋଇ ରହିଛି। ହୁଏତ ବୈଷୟିକ ଜ୍ଞାନ ବଦଳିଗଲେ ତାହିଁ ଆସନ୍ତାକାଲି ଆମର ସବୁଠୁ ବଡ଼ ସମ୍ବଳ ପାଲଟିଯିବ। ମାନେ ଜ୍ଞାନକୌଶଳ ପାଖରେ ଏତେ ଶକ୍ତି ଅଛି ଯେ ସେ ସମ୍ବଳର ପୁରା ସଂଜ୍ଞାକୁ ହିଁ ବଦଳି ଦେଇପାରେ। ତେଣୁ ଆଲୋଚନା ଶେଷରେ ମନରେ ଏହି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ବୈଷୟିକ ଜ୍ଞାନ ଯେମିତି ଦିନକୁ ଦିନ ବଦଳୁଛି, ଏହା ଭାରତ ପାଇଁ ଏକ ନିରନ୍ତର ଭବିଷ୍ୟତର ରାସ୍ତା ଖୋଲିଦେବ, ନା ଏହା ଆମ ସାମ୍ନାରେ ଆହୁରି ନୂଆ ନୂଆ ଆହ୍ୱାନ ଆଣି ଛିଡ଼ା କରାଇବ? ଏକ ସୁଯୋଗ ନା ଏକ ସମସ୍ୟା? ଏହାର ଉତ୍ତର କ'ଣ ହେବ, ତାହା ଉପରେ ହିଁ ଆମର ଆଉ ଆମ ଆଗାମୀ ପିଢ଼ିର ଭବିଷ୍ୟତ ନିର୍ଭର କରୁଛି। ଭାବିବାର କଥା, ନୁହେଁ କି?